ବୟସ ଜନିତ ଆଣ୍ଠୁଗଣ୍ଠି ବାତ, ଯାହାଦ୍ୱାରା କି ସାଧାରଣତଃ ଆମେ ନିରେ ପ୍ରଥମେ ପେନ୍ ବା ଯନ୍ତ୍ରଣା ଅନୁଭବ କରୁ। ଥରେ ଅଷ୍ଟିଓ ଆଥ୍ରାଇଟିସ୍ରେ ସଫର କଲେ ପେସେଣ୍ଟ ମାନେ ସେମାନେ କ'ଣ ହୁଏ ନା, ରୋଗ ଯୋଗୁଁ ଆଣ୍ଠୁ ଚାରିକଡ଼ର ମସଲ ସ୍ପେସିଆଲି ୱିକ୍ ହୋଇଯାଏ। ପ୍ରଥମେ ଜିନିଷ ହେଲା ତାକୁ କେମିତି ଷ୍ଟ୍ରେନ୍ଦେନ୍ କରିବା। ଆପଣ ଫିଜିଓଥେରାପିଷ୍ଟର ପରାମର୍ଶ ନେବେ, ତା'ର ଏଣ୍ଟିରିୟର ଗ୍ରୁପ୍ ଅଫ୍ ପୋଷ୍ଟର ଗ୍ରୁପ୍ ଅଫ୍ ମସଲ୍ସକୁ ଷ୍ଟ୍ରେନ୍ଦେନ୍ କରିବା ପାଇଁ ସେଟେନ୍ ଏକ୍ସରସାଇଜ୍ ଅଛି, ସେଗୁଡ଼ା କରନ୍ତୁ, ଯେଉଁଟାକୁ ଆମେ କ୍ୱାଡ୍ରିସେପ୍ ଷ୍ଟ୍ରେନ୍ଦେନିଂ ଏକ୍ସରସାଇଜ୍, ହାମଷ୍ଟ୍ରିଙ୍ଗ ଷ୍ଟ୍ରେନ୍ଦେନିଂ ଏକ୍ସରସାଇଜ୍, ଏଡ଼ପ୍ଟର ଷ୍ଟ୍ରେନ୍ଦେନିଂ, ମସଲ୍ ଷ୍ଟ୍ରେନ୍ଦେନିଂ ଏକ୍ସରସାଇଜ୍, ଏଗୁଡ଼ାକ ସବୁ କହୁ। ଆଉ ଏଗୁଡ଼ା କରିବା ଦ୍ୱାରା କ'ଣ ହୁଏ, ସେ ଯେଉଁ ଡିଜିଜ୍ ନିକୁ ଟିକିଏ ସପୋର୍ଟ କରେ, ଆଉ ପେନ୍ କିଲର ଆପଣଙ୍କୁ ଖାଇବାକୁ କମ୍ ପଡ଼େ, ଫିଜିଓଥେରାପି ବି କମ୍ ଦରକାର ପଡ଼େ। ତ ଦୋଜ୍ ଆର୍ ଦି ଏକ୍ସରସାଇଜ୍, ଆପଣ ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତୁ, ସେଇ କ୍ୱାଡ୍ରିସେପ୍ ଆଣ୍ଡ ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେନ୍ଦେନିଂ ଏକ୍ସରସାଇଜ୍ କ'ଣ ସେଇଆ ଜାଣନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଡେଫିନାଇଟ୍ଲି ନି ପେନ୍ ଆପଣ ନି ପେନ୍ରୁ ରିଲିଫ୍ ପାଇପାରିବେ।